ଏଠି ସରକାରଙ୍କର ସବୁ ମିଶନ ଫେଲ୍ ମାରୁଛି। ଆଳୁ ମିଶନ ଫେଲ୍ ମାରିଲା, ପିଆଜ ମିଶନ ଫେଲ୍ ମାରିଲା, ଏବଂ ସବୁବେଳେ ଓଡ଼ିଶା ଆଳୁଟା ୱେଷ୍ଟବେଙ୍ଗଲ ନିର୍ଭର କରୁଛି ଏବଂ ପିଆଜଟା ନାସିକ ଉପରେ ନିର୍ଭର କରୁଛି, ମାଛ ଓଡ଼ିଶା ଆନ୍ଧ୍ର ଉପରେ ନିର୍ଭର କରୁଛି। ଏଠି ଓଡ଼ିଶା ଆଳୁ ମିଶନକୁ ପ୍ରୋତ୍ସାହନ ଦେବା ପାଇଁ ବା ଆଳୁ ଚାଷୀକୁ ପ୍ରୋତ୍ସାହନ ଦେବା ପାଇଁ ଡିଣ୍ଡିରା ପିଡ଼ିଚୁ ଆମେ ବହୁତ କିଛି ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ବାସ୍ତବରେ ଯେତିକି ଚାହିଦା ଅଛି ଓଡ଼ିଶାରେ ବର୍ତ୍ତମାନ ଆଳୁ ତା'ର 25% ମାତ୍ର ଉତ୍ପାଦନ ହେଉଛି, ଆଉ ବାକି ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ଫଳରେ ଚାଷୀମାନେ ଆଉ ଚାଷ କରିବା ପାଇଁ ଏଇଥିପାଇଁ ଚାହୁଁନାହାନ୍ତି ଯେ ଗୋଟେ କୋଲ୍ଡ ଷ୍ଟୋର୍ ସୁବିଧା ନାହିଁ। 140 ଓଡ଼ିଶାରେ କୋଲ୍ଡ ଷ୍ଟୋର୍ ଥିଲା, ଆଜି ମାତ୍ର 38-36 କୋଲ୍ଡ ଷ୍ଟୋର୍ କାର୍ଯ୍ୟକ୍ଷମ ଅଛି, ବାକି ସବୁ କୋଲ୍ଡ ଷ୍ଟୋର୍ ବନ୍ଦ ହେଲାଣି। ଏଇଥିପାଇଁ ବନ୍ଦ ହେଲାଣି ଯେ ସେମାନଙ୍କୁ ସୁବିଧା ଦେବା, ସେମାନଙ୍କୁ ସବସିଡ଼ି ଦେବା, ସେମାନଙ୍କୁ ପ୍ରୋତ୍ସାହନ ଦେବା, ସରକାର ଯାହା କହିଥିଲେ ତାକୁ ଠିକ୍ ଭାବରେ ପୂରଣ କଲେ ନାହିଁ ବା ସେମାନଙ୍କୁ କାର୍ଯ୍ୟକ୍ଷମ କଲେ ନାହିଁ। ସେଥିପାଇଁ ସବୁ କୋଲ୍ଡ ଷ୍ଟୋର୍ ବର୍ତ୍ତମାନ ବନ୍ଦ ହେଇଛି, ଯାହାଫଳରେ କି ଆଳୁ ଉତ୍ପାଦନ କଲେ ମଧ୍ୟ ସେ ପଚିଯାଉଛି, ତାକୁ ରଖିବା ପାଇଁ କୋଲ୍ଡ ଷ୍ଟୋର୍ ନାହିଁ। ସେଥିପାଇଁ ଆଳୁ ମିଶନ ସରକାରଙ୍କର ଫେଲ୍ ମାରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।